ଆମ୍ଭେ 6 ଏର କ୍ୱେଶ୍ଚିନ୍ 1, 2, 3, 4 ଏଇ ତିନୋଟି କନସେପ୍ଟ ଅନୁସାରେ କରିପାରିବା, ଯେଉଁଠାରେ କ୍ୱେଶ୍ଚିନ୍ 1 ଦେଇଛି ବିସି 6 ସେମି, ଶୀର୍ଷ କୋଣ 45 ଡିଗ୍ରୀ। ଏଇଟା ସୂକ୍ଷ୍ମ କୋଣ, କେସ୍ 1ରେ ଯିବ। ଦ୍ୱିତୀୟ କ୍ୱେଶ୍ଚିନ୍, ତ୍ରିଭୁଜ ଏବିସିରେ ଏସି 7 ସେମି, ବି କୋଣ 60 ଡିଗ୍ରୀ, ସେଇ ପ୍ରଥମ କେସ୍ ଅନୁସାରେ। କ୍ୱେଶ୍ଚିନ୍ ନମ୍ବର 3, ତ୍ରିଭୁଜ ଏବିସିରେ এবି 6.5, ସି କୋଣ 90 ଡିଗ୍ରୀ, ଯେଉଁଟାକି ତୃତୀୟ କେସ୍ରେ ଦେଖନ୍ତୁ, 90 ମାଇନସ୍ 90 0 ଡିଗ୍ରୀ, କେବଳ ଭୂମି ସମଦ୍ୱିଖଣ୍ଡକ। ଚତୁର୍ଥ, ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ 120 ଡିଗ୍ରୀ, ବିସି 4.5। ବିସି ଶୀର୍ଷ କୋଣ ଦେଇଛି ଏ କୋଣ, ଯେଉଁଟିକି ଏକ ସ୍ଥୂଳ କୋଣ। ଆମେ କେସ୍ 2ର ଅଙ୍କନ ପ୍ରକ୍ରିୟା ବ୍ୟବହାର କରି ଏ ଅଙ୍କନଟି ସମ୍ପୂର୍ଣ୍ଣ କରିପାରିବା। କିନ୍ତୁ ଏବେ ଆସ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଆମେ କ୍ୱେଶ୍ଚିନ୍ ସମାଧାନ କଲାବେଳେ 5 ପରେ 6 ନମ୍ବର କ୍ୱେଶ୍ଚିନ୍ଟି ସମାଧାନ କରିଥାଉ। କିନ୍ତୁ ଆମେ 5 ନମ୍ବର ସହିତ 8 ନମ୍ବର କ୍ୱେଶ୍ଚିନ୍ର ସମ୍ବନ୍ଧ ଥିବାରୁ 5 ପରେ 8 ନମ୍ବର କ୍ୱେଶ୍ଚିନ୍ଟି କରିବା। ଏହାକୁ ଆମେ ଟାଇପ୍ 2ର ନାଁ ଦେଇଛୁ, ଟାଇପ୍ 2। ଆଉ ପ୍ରଥମଟାକୁ ଦେଇଛୁ, କ୍ୱେଶ୍ଚିନ୍ ନମ୍ବର 5କୁ ଦେଇଛୁ କେସ୍ 1 ଏବଂ କ୍ୱେଶ୍ଚିନ୍ ନମ୍ବର 8କୁ ଦେଇଛୁ କେସ୍ 2। କେସ୍ 1 ଅର୍ଥାତ ଏଠାରେ ଆମକୁ ଭୂମିର ଦୈର୍ଘ୍ୟ ଦେଇଥିବ, ଶୀର୍ଷ କୋଣର ପରିମାଣ ଦେଇଥିବ ଏବଂ ଏକ ମଧ୍ୟମା ଅଙ୍କନ କରିବାକୁ ଦେଇଥିବ। କେସ୍ 1 ଆମର ଭାଷା ଅନୁସାରେ ଯେଉଁ ବାହୁ ସେହି ବାହୁ ପ୍ରତି ମଧ୍ୟମା। କେସ୍ 2, ଯେଉଁ ବାହୁ ସେହି ବାହୁର ବିପରୀତ ବାହୁ ପ୍ରତି ମଧ୍ୟମା ରହିଛି। ଟାଇପ୍ 2 ଅଙ୍କନରେ ଆମେ ଦୁଇଟି କେସ୍ର ପରିକଳ୍ପନା କରିଛୁ, ଯେଉଁଠାରେ ଏକୁ ଦିଆଯାଇଛି ଯେଉଁ ବାହୁ ସେହି ବାହୁ ପ୍ରତି ମଧ୍ୟମା, ଏଠାରେ ଯେଉଁ ବାହୁ ତାର ବିପରୀତ ବାହୁ ପ୍ରତି ମଧ୍ୟମା ଅଙ୍କନ। ଏଠାରେ ଏ ବି ସି ତ୍ରିଭୁଜରେ ବି ସି ବାହୁର ଦୈର୍ଘ୍ୟ 7 ସେମି, ଶୀର୍ଷକୋଣ ପୂର୍ବ ଭଳି 60 ଡିଗ୍ରୀ ଏବଂ ବି ସି ବାହୁ ପ୍ରତି ଶୀର୍ଷବିନ୍ଦୁ ଏରୁ ମଧ୍ୟମା ଏ ଏକ୍ସ। କିନ୍ତୁ ଇଏ ସମାନ ପ୍ରଶ୍ନ ହେଇଥିଲେ ମଧ୍ୟ ଏସି ବାହୁର ପରିମାଣ, ଶୀର୍ଷ କୋଣର ପରିମାଣ ବି ଏକ୍ସ ମଧ୍ୟମା ପରିବର୍ତ୍ତେ ଏ ଏକ୍ସ ମଧ୍ୟମାର ଦତ୍ତ ଦେଇଛି 5 ସେମି। ଏକୁ ଆମେ କରିଛେ ଯେଉଁ ବାହୁ ସେହି ବାହୁ ପ୍ରତି ମଧ୍ୟମା, କିନ୍ତୁ ଦ୍ୱିତୀୟ କେସ୍ 2କୁ, କ୍ୱେଶ୍ଚିନ୍ ନମ୍ବର 8, ଯେଉଁ ବାହୁ ତାର ବିପରୀତ ବାହୁ ପ୍ରତି ମଧ୍ୟମା। ପ୍ରଥମ କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିବା। ପୂର୍ବ ଭଳି ଭୂମି ବିସିର ଦୈର୍ଘ୍ୟ 7 ସେମି ଅଙ୍କନ କରିବା। ଶୀର୍ଷ କୋଣ ଯେହେତୁ 60 ଡିଗ୍ରୀ, 90ରୁ ଆମେ 90 ମାଇନସ୍ 60 କଲେ 30 ଡିଗ୍ରୀ। ବି ପାଖରେ 60, 120, 60 ସମଦ୍ୱିଖଣ୍ଡକ 30 ଡିଗ୍ରୀ ଏବଂ ଏ ପାର୍ଶ୍ୱରେ ଅଙ୍କନ କରିପାରିବା ନଚେତ ସମଦ୍ୱିଖଣ୍ଡକ। ତାହେଲେ ଏକୁ ବ୍ୟାସାର୍ଦ୍ଧ ରୂପେ ନେଇ ଗୋଟିଏ ବୃତ୍ତ ଅଙ୍କନ କଲେ। ପୂର୍ବରୁ ଆମେ ଯେକୌଣସି ବିନ୍ଦୁରେ ଯୋଗ କରୁଥିଲେ, କିନ୍ତୁ କଣ୍ଡିସନ ଦେଇଛି ଯେହେତୁ ଭୂମି ସମଦ୍ୱିଖଣ୍ଡିତ ହୋଇଛି, ମଧ୍ୟମାର ବିନ୍ଦୁ ଏକ୍ସ ନିରୂପିତ ହୋଇ ସାରିଛି। ଏକ୍ସ ବିନ୍ଦୁରୁ ଏ ର ଦୂରତା 4.5 ସେମି। ଆମେ 4.5ର କମ୍ପାସର ଚାପ ନେଇ ଆମେ ଏକ୍ସ ବିନ୍ଦୁରୁ 4.5 ରେଖା ଅଙ୍କନ କରିବା। ବୃତ୍ତକୁ ଯେଉଁ ବିନ୍ଦୁରେ 4.5 ଛେଦ କରିବ, ସେ ଶୀର୍ଷ ବିନ୍ଦୁ ହେବ ଏ ଏବଂ ବି ଆଉ ସି କୁ ଯୋଗ କରିବା। ଇଏ ପୂର୍ବ ଅଙ୍କନ ଭଳି, କିନ୍ତୁ ଯେହେତୁ ମଧ୍ୟମା ଏଠି ଏକ୍ସଟ୍ରା କେବଳ ମଧ୍ୟମା ଦେଇଛି, ଆମେ ଏକ୍ସ ବା ଭୂମିରୁ ଏକ୍ସରୁ ମଧ୍ୟମା ଅଙ୍କନ କରିବା। କିନ୍ତୁ କେସ୍ 2 ଇଏ ଅଙ୍କନ ଠାରୁ ସାମାନ୍ୟ ଭିନ୍ନ ରହିଛି। ଆମେ ପ୍ରଥମେ ଏ ସି 6.5 ସେମି ଅଙ୍କନ କରିବା ଏବଂ ଏଇ ଏ ସି ବାହୁକୁ ସମ ଦ୍ୱିଖଣ୍ଡ କରିବା। ଯେହେତୁ ବି ସି ବାହୁର ପାର୍ଶ୍ୱରେ ଶୀର୍ଷବିନ୍ଦୁ ଏକ୍ସଟି ଅବସ୍ଥିତ, ଆମେ ଏଇଟି 90 ମାଇନସ୍ 60 ଅନୁସାରେ ଏଠି 60, 30 ଡିଗ୍ରୀର କୋଣ ଅଙ୍କନ କରିବା। ଏପଟେ ପୁନର୍ବାର 30 ଡିଗ୍ରୀ ନଚେତ ସମଦ୍ୱିଖଣ୍ଡକ। ଯେଉଁ ବିନ୍ଦୁ ପାଇବା, ତାକୁ ନେଇ ପରିବୃତ୍ତ ଅଙ୍କନ କରିବା। ଏବଂ ଆମେ ଏବେ ଦେଖିଲେ ଶୀର୍ଷବିନ୍ଦୁ ଏ ଠାରୁ ଏକ୍ସର ଦୂରତା 5 ସେମି। ଏ ପାଖରେ କମ୍ପାସ ମୁନ ରଖି 5 ସେମିର ଚାପ କାଟିବା। ସି ବିନ୍ଦୁ ନେଇ ଆଗକୁ ବଢ଼େଇବା। ପୂର୍ବରୁ ଜାଣିଛେ ଯେ ମଧ୍ୟମା ଭୂମିର ମଧ୍ୟବିନ୍ଦୁକୁ ଯୋଗ କରେ। ସିରୁ ଏକ୍ସର ଦୂରତା ଏ ବିରୁ ଏକ୍ସର ଦୂରତା ସହିତ ସମାନ। ସି ଏକ୍ସ ପରିମିତ ଚାପକୁ ଆଗକୁ ଏ ବି ଏକ୍ସ ପରିମିତ ଚାପ ଅଙ୍କନ କରିବା। ସିରୁ ଏକ୍ସ, ସେମିତି ଏକ୍ସରୁ ବି। ଏଇଠାରୁ ଏ କୁ ଯୋଗ କରିବା, ଶୀର୍ଷବିନ୍ଦୁର ନାମ ବି ହେବ।